ଆଜି ହେଲା ମାନସିକ ପୂରଣ। ତ hello and hello everyone, welcome back to my mini vlog। ତ ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକି ନା ମୋ ଦେହ ଭଲ ନଥିଲା। ତ ସେଇ ଦେହ ଖରାପରେ ବି ମୁଁ ବାହାରି ପଡ଼ିଥିଲି ଘଟଗାଁ ମା ତାରିଣୀଙ୍କ ପାଖକୁ, କାହିଁକି ନା ମୋର ଗୋଟେ ମାନସିକ ଥିଲା। ଯେହେତୁ ବର୍ଷିକିଆ ଆମର ଯାଇନଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି। ତ ଆଜି ମୁଁ ମାଆଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିକି ଆସିଲି। ତ ଦର୍ଶନ କରିସାରିଲା ପରେ ଏଇଠି ମୋ ମୁହଁର ହାଲତ ଦେଖିପାରୁଥିବେ, କାରଣ ଏତେ ଗରମ ଆଉ ଏତେ ଖରା ଥିଲା। ତ ତାପରେ ଆମେ ମଗେଇ ଦେଇଥିଲୁ ଗୋଟେ ବିନା ପିଆଜ ରସୁଣର ସାଧା ମିଲ୍ଟେ। ତ ସେଠୁ ଆମେ ଖାଇସାରିକି ଆମର ନେକ୍ସଟ ଡେଷ୍ଟିନେସନକୁ ଆମେ ବାହାରି ପଡ଼ିଥିଲୁ, ଯେଉଁଟାର କି ନାଁ ଥିଲା ଗୁଣ୍ଡିଚା ଘାଗି। ତ ସେଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଝରଣା ବହୁଥାଏ, ପାହାଡ଼, ଗଛ ଲତା। ଯେହେତୁ ମୋର ଫାଷ୍ଟ ସେଠିକି ଯିବାର ଥିଲା, ମୁଁ ବହୁତ ଏନ୍ଜୟ କରୁଥିଲି। ତ ତାପରେ ଆମେ ଏଠି କିଛି ଫ୍ରୁଟ୍ସ ଏକା ମଗେଇ ଦେଇଥିଲୁ। ସେଠୁ ଫ୍ରୁଟ୍ସ ଏକା ଆମେ ଖାଇସାରିକି ଆମର ନେକ୍ସଟ ଡେଷ୍ଟିନେସନକୁ ବାହାରି ପଡ଼ିଥିଲୁ, କାରଣ ଆମର ଗୋଟିଏ ଦିନରେ ତିନିଟା ଜାଗା ବୁଲିବାର ଥିଲା। ତ ଆମେ ଯାଇଥିଲୁ ଖିଚିଙ୍ଗରେ ଥିବା ମା କିଚକେଶ୍ୱରୀ ମନ୍ଦିରଙ୍କ ପାଖକୁ। ତ ଭିତରର ପରିବେଶ କିଛି ଏମିତି ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ସେଠି ସବୁ କିଛି ଷ୍ଟାଚୁ ଯାହା ବି କିଛି ବନା ହେଇଥିଲା, ସବୁ ପଥରରେ ତିଆରି ହେଇଥିଲା। ତ ତାପରେ ଆମେ ମନ୍ଦିରକୁ ଭିତରେ ତ ମୋବାଇଲ ଏଲାଉ ନଥିଲା। ଦର୍ଶନ କରିସାରିକି ବସିଥିଲୁ ଟିକେ ମନ୍ଦିର ଭିତରେ, ଆଉ ମା ଆଉ ମୁଁ ଟିକେ ଏଠି କଥାବାର୍ତ୍ତା ହେଉଥିଲୁ। ତ ଆଜି ଥିଲା ଏତିକିର ଆମର ଟ୍ରିପ୍ର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।